ମତେ ଯଦି ପ୍ରକୃତରେ ନେଇକିରି ଏମିତି ଖୋଲାରେ ଦେଖେଇ ଦେଇଥାନ୍ତେ ମୁଁ ଏବେ ଯେମିତି ଦିଲ୍ଲୀପକୁ ଦେଖିଲି ମୋ ପୁଅ ହୁଁ ମରିଗଲା ମୋ ଜୀବନ ଗଲା ମୋ ଦୁଇଟା ଜୀବନ ଗଲା ମୋ ନିରୀହ ଜୀବନ ଗଲା ହାରି ମୋ ବୋହୁ କହିଲା ମୋ ଦିଲ୍ଲୀକୁ ଛାଡ଼ିକି ମୁଁ ରହିପାରିବିନି ବୋଲି କହିକି ତା ଉପରେ ପଡ଼ିଲା ବାପ ଘର ନେଇଗଲେ ମୋ ବୋହୁ ଶେଷ ହେଇଗଲା ମୋ ବୋହୁ ଶେଷ ହେଇଗଲା ମୋ ବୋହୁ ଆଜି ମଧ୍ୟ ବଞ୍ଚିଥାନ୍ତ ନାହିଁ ତା ସ୍ୱାମୀ ବଞ୍ଚିଛି କେତେ ଖୁସି ହେଇଥାନ୍ତା ମୋ ବୋହୁ ଏବେ ତ ମୋ ବୋହୁ କ'ଣ କଲା ମୋ ବୋହୁ ଆଗେ କଲା ମୋର ଜୀବନ ପର ସକାଶେ ମୋ ବୋହୁ ଯାଇଛି ତା ପଛରେ ମୋ ବୋହୁ ଗଲା ମୋ ଦିଲ୍ଲୀପ ରେ ଏମିତି ହଲେଇଲା ମୋ ଦିଲ୍ଲୀପ ମୁଁ ମାଉସୀ ଆଇଛି ଏମିତି ମୁଣ୍ଡ ହଲେଇଲା ମୋ ଦିଲ୍ଲୀପ ମୁଁ ଆଇଛି ମାଉସୀ ଦିଲ୍ଲୀ ହଲ ମୁଁ ବୋହୁ ଆଇଛି ମୁଣ୍ଡ ହଲେଇଲା ମୋ ପୁଅ ତ ମୋତେ ଦେଲା ନ୍ୟାଇ ମୁଁ କହିଲି ମୋ ପୁଅ ଆଉ ମରିବନି ମୋ ପୁଅ ଆଉ ମରିବନି ମୁଁ ଭାବିଲି ମୁଁ କହିଲି ମୋ ପୁଅ ତ 8 ଦିନ ହେଲା ବଞ୍ଚିଲାଣି ମୋ ପୁଅ ତ କଥାବାର୍ତ୍ତା କଲାଣି ମୋ ପୁଅ ବଞ୍ଚିଯିବ ଝିଅ ହେଲା ମୁଁ କାଠ ହେଇକି ଚୁପ୍ ହେଇକି ବସିଲି ମୁଁ ଭାତ ଖାଇଲି କାଲି ରାତିରେ ରୁଟି ଖାଇଲି ମୋ ହାତରେ ମୁଁ କହିଲି ମୋ ପୁଅ ବଞ୍ଚିଗଲା ମୋ ପୁଅ ଆଉ କିଛି ହେବନି ମୁଁ କାଠ ଭଳିଆ ଲୁଚିକିରି ବସିଲି କାହାକୁ କିଛି ଆଉ କହିଲିନି ଖବର ପୁଣି ଥରେ 2ଟା ରାତିରେ ପାଇଲେ ଯାଇ କହିଲେ ତମ ପୁଅର ହାର୍ଟ ଚାଲୁନି ଆଉ ତମ ପୁଅର ବିପି ଚାଲୁନି ତମ ପୁଅକୁ କିଏ ଅଛି ଡାକ ମୁଁ କହିଲି ମୋର ଆଉ କେହି ନାହାନ୍ତି ମୋର କିଏ କୁଆଡ଼େ ଯାଇଛି ଆମେ 2 ଭଉଣୀ ଅଛୁ ସେତୁ ମୋତେ ଡାକିକି ନେଲେ ମୋ ଝିଅକୁ ଡାକି ନେଲେ ଆମଠୁ ଦସ୍ତଖତ ନେଲେ ମୋତେ ଦେଖେଇଲେ ତାପରେ ସେଠୁ ଶେଷ ଅବସ୍ଥା ହେଲା ଗୁରୁ ମୋତେ କହିଲା ମୋତେ ଆସ ମୁଁ ଗଲି ଗୁରୁ ମୋତେ କୁଣ୍ଢେଇ କୁଣ୍ଢେଇ ଧଇଲେ ପ୍ରକୃତ ଦେଖିଛି ପୁଅ ଦେଖିଛି ହଁ ମୋ ପୁଅ ଏଇଟା ମୋର ପ୍ରକୃତ ପୁଅ ହଁ ଆପଣଙ୍କୁ ଡେଡ୍ ବଡି ଦେଖାଯାଇଥାନ୍ତା ତାହେଲେ ଏଭଳିଆ ଘଟଣା ମୁଁ ଚିହ୍ନିଥାନ୍ତି ଏତେ ଘଟଣା ହେଇନଥାନ୍ତା ମୋ ପୁଅକୁ ଯଦି ମୋତେ ଖୋଲାରେ ଦେଖେଇ ଦେଇଥାନ୍ତେ ମୁଁ କହିଥିଲି ଏମିତି ଯେମିତି ଦେଖେଇଲେ ନେଇକିରି ମୋ ପୁଅକୁ ଯେମିତି ଦେଖେଇଥାନ୍ତେ ମୋ ବୋହୁ ମରିନଥାନ୍ତା ମୋତେ ଯଦି ପ୍ରକୃତରେ ନେଇକିରି ଏମିତି ଖୋଲାରେ ଦେଖେଇ ଦେଇଥାନ୍ତେ ମୁଁ ଏବେ ଯେମିତି ଦିଲ୍ଲୀପକୁ ଦେଖିଲି ମୋ ବୋହୁ ମରିନଥାନ୍ତା ମୋ ଜୀବନ ଗଲା ମୋ 2ଟା ଜୀବନ ଗଲା ମୋ ନିରୀହ ଜୀବନ ଗଲା ହାରି ମୋ ବୋହୁ କହିଲା ମୋ ଦିଲ୍ଲୀକୁ ଛାଡ଼ିକି ମୁଁ ରହିପାରିବିନି ବୋଲି କହିକି ତା ଉପରେ ପଡ଼ିଲା ବାପ ଘର ନେଇଗଲେ ମୋ ବୋହୁ ଶେଷ ହେଇଗଲା ମୋ ବୋହୁ ଶେଷ ହେଇଗଲା ମୋ ବୋହୁ ଆଜି ମଧ୍ୟ ବଞ୍ଚିଥାନ୍ତ ନାହିଁ ତା ସ୍ୱାମୀ ବଞ୍ଚିଛି କେତେ ଖୁସି ହେଇଥାନ୍ତା ମୋ ବୋହୁ ଏବେ ତ ମୋ ବୋହୁ କ'ଣ କଲା ମୋ ବୋହୁ ଆଗେ କଲା ମୋର ଜୀବନ ପର ସକାଶେ ମୋ ବୋହୁ ଯାଇଛି ତା ପଛରେ ମୋ ବୋହୁ ଗଲା କିନ୍ତୁ ମୋ ପୁଅ ତ ଡାକିଲି ଦିଲ୍ଲୀପରେ ମୁଁ ମାଉରେ ମାଉସୀ ଆଇଛି ଅନେଇଲା ଏମିତି ଝିଅ ଦେଖିଲା ଆଖି ଚଳଚଳ ନୁହ କରୁଛି ଏମିତି ଅନେଇଲା ଆଖିରୁ ଧାର ଧାର ନୁହ କହିଥିଲେ କି ସିରିୟସ୍ ହେଇଯାଇଛନ୍ତି ଯେହେତୁ କିଛି କହିଥିଲେ କି ଆପଣଙ୍କୁ କାହିଁକିନା ସେ ପୂର୍ବରୁ କଥା ହେଇଥିଲେ ଡକ୍ଟରଙ୍କ ସହିତ ଏବଂ ସେ ନାଁ କହିଥିଲେ ଆପଣମାନଙ୍କ ପରିଚୟ ମଧ୍ୟ ଦେଇଥିଲେ କାଲି ରାତିରେ ଆଉ କିଛି ସିରିୟସ୍ ଘଟଣା ହେଇଥିଲା କି ଯେଉଁଥିପାଇଁ ମୋତେ ମୋତେ ତ 2ଟା ରାତିରେ କହିଲେ ତମର ତମ ପୁଅର ଆଉ ହାର୍ଟ ଚାଲୁନି ବିପି ଚାଲୁନି ତମେ ଆସ ଆଉ ତମର କିଏ ଅଛି ଡାକ ଆଉ ମୁଁ କହିଲି ମୋ ପାଖରେ କିଏ ପୁରୁଷ ପିଲା ନାହାନ୍ତି ଆମେ 2 ଭଉଣୀ ଅଛୁ ଏତିକି କହିଲି ମୋର ପୁରୁଷ ପିଲା କାହିଁକି ଆଇ ନାହାନ୍ତି ମୋର 2 ଭଉଣୀ ଅଛୁ ମୁଁ ସବୁ ଫୋନ୍ ଚାରିଆଡ଼େ କଲି ମୋ ପୁଅକୁ ଡାକ ମୋ ପୁଅକୁ ସବୁଆଡ଼େ ପୁଅ କେତେ କେତେ ବାଟ ସାଙ୍ଗେ ସାଙ୍ଗେ କ'ଣ ଆସିପାରିବେ ହଁ ମୋ ଧନ ମୋ ପୁଅ ମୋ ପୁଅକୁ ସେଇଠୁ ଚିପା ଚିପି ଚିପା ଚିପି କଲେ ମୋ ପୁଅକୁ ମୋର 8 ଦିନ ହେଲା ମୋ ହାଣ୍ଡି ଦିଆ ହେଉଥିଲା ମୋର 7 ଦିନଠୁ କାଲି ବନ୍ଦ ହେଲା ହାଣ୍ଡି ତାପରେ ମୋ ବୋହୁ ଆସିଲି ମୋର ଏଇନା ଆଇଲା ହାଣ୍ଡି ମୋ ପୁଅର ବନ୍ଦ ହେଲା ଦାନ୍ତ କାଠି ବନ୍ଦ ହେଲା ମୋ ପୁଅ ପାଖକୁ ଆଇଲି ମୋ ପୁଅକୁ ଦେଖିଲି ମୁଁ କହିଲି ମୋତେ ସୋମନାଥ ଫେରେଇ ଦେଲେ ମୋର ପ୍ରତିବାଦ କିଛି ନାହିଁ ମୋ ପୁଅକୁ ମୁଁ ଜିଅନ୍ତା ନେଇକିରି ଯିବି ମୋ ଭଲ ନେଇକିରି ମୋ ପୁଅକୁ ଯିବି ମୋର ଆଉ କିଛି ଦୁଃଖ ନାହିଁ ମୋର କିଛି ଦରକାର ନାହିଁ ଅଭିଯୋଗ ନାହିଁ ମୋ ପୁଅକୁ ମୁଁ ନେଇକି ଯିବି ଭଲରେ ମୁଁ ଏଇ କଥା କହିଯିବି ମୋର କିଛି ଦରକାର ନାହିଁ ଧନ ସମ୍ପତ୍ତି କିଛି ଦରକାର ନାହିଁ ମୋ ପୁଅକୁ ଭଲ କରିଦିଏ ମୋତେ ଦେଇଦିଏ ବକୁଳକୁ ମୁଁ 2ଟା ରାତିରେ ମୋତେ କହିଲା ତମ ପୁଅର ହାର୍ଟ ଚାଲୁନି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।